ଆମ ଭାରତରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ବହୁତ ଉର୍ଦ୍ଧ୍ୱରେ, ସବୁ ସଙ୍ଗୀତଠୁ ଉର୍ଦ୍ଧ୍ୱରେ। ତେଣୁକରି ସେ ଜଣେ ଥିଲେ ବହୁତ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଜଣେ ବହୁତ ଜ୍ଞାନୀ, ମାନେ ମାନେ ଉସ୍ତାଦ ତାଙ୍କୁ ଉପାଧି ଦିଆଯାଇଥିଲା। ତେଣୁକରି ସେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ଏଭଳି ଭାବରେ ଗାୟନ କରୁଥିଲେ ଯେ ଆପଣ ଦେଖୁଥିଲେ ପଣ୍ଡିତ ଯଶରାଜଙ୍କ କଥା କୁହନ୍ତୁ, ଭୀମସେନ ଯୋଶୀଙ୍କ କଥା କୁହନ୍ତୁ, ଏସବୁ ମହାନ ଜ୍ଞାନୀ ପଣ୍ଡିତ ସେମାନେ। ତାଙ୍କ ପରେ ପରେ ପର ପିଢ଼ିରେ ଯେଉଁ ଆମେ ଯାହାଙ୍କୁ ଆଦର୍ଶ ବୋଲି ମାନୁ ଶାସ୍ତ୍ରୀୟ ସଙ୍ଗୀତରେ, ମୁଁ ତ ବଂଶୀବାଦକ, ତେଣୁକରି ଯାହାକୁ ଆମେ ଆଦର୍ଶ ଭାବୁ, ଏବଂ ହଜାର ହଜାର ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତର ଯେଉଁମାନେ ଶିକ୍ଷାଦାନ କରନ୍ତି, ସେ ମାନେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ତାଙ୍କୁ ଆଦର୍ଶ ବୋଲି ମାନନ୍ତି, ଗୁରୁ ବୋଲି ମାନନ୍ତି, ଓଡ଼ିଶାକୁ ବହୁତ ଥର ଆସିଛନ୍ତି। ସେ ପଦ୍ମଶ୍ରୀ ଆୱାର୍ଡ଼ି ଉସ୍ତାଦ ରଶିଦ ଖାନ। ବଡ଼ ଦୁଃଖର କଥା ହେଉଛି ଆମେ ଧୀରେ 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 ଗୋଟେ ଗୋଟେ ପିଢ଼ି ସରିଯାଉଛି। ଯେମିତିକି ଆଗରୁ ଜାଣିଥିବେ ଭୀମସେନ ଯୋଶୀ ଚାଲିଯାଇଥିଲେ, ତା ପୂର୍ବରୁ ଆପଣ ଜାଣିଥିବେ ଏମିତି ବହୁତ କଳାକାର ଚାଲିଯାଇଛନ୍ତି, ଏବେ ଚାଲିଗଲେ ଉସ୍ତାଦ ରଶିଦ ଖାନ। ସବୁଠୁ ବଡ଼ କଥା ହେଉଛି ବହୁତ ଖୁବ୍ କମ୍ ବୟସରେ ଚାଲିଗଲେ, 55 ବୟସରେ। ଆଉ ତାଙ୍କର କିଏ କହୁଛନ୍ତି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଏବଂ ଆମେ ଶୁଣିବାକୁ ପାଉଛୁ ଯେ ତାଙ୍କର କ'ଣ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଥିଲା। ସେ ଯାହା ବି ହଉ, କେଉଁଠି ନା କେଉଁଠି ସେ ଭିତରେ ଦେହ ଅସୁସ୍ଥତା ରହୁଛି, ଏ ଅସୁସ୍ଥତା ଭିତରେ କଳାକାରମାନେ ଚାଲିଯାଉଛନ୍ତି। ହେଲେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ବଞ୍ଚିକି ରଖିବ କିଏ? ତେଣୁ ଯୁବପିଢ଼ିମାନେ ଯଦି ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ବଞ୍ଚେଇକି ରଖିବେ, ତ ସେ ଗୁରୁମାନେ ଯଦି ବହୁତ ଜଲ୍ଦି ଜଲ୍ଦି ଚାଲିଯିବେ, ତାହେଲେ ତାଙ୍କଠୁ ଶିଷ୍ୟମାନେ ପାଇପାରିବେନି, ମାନେ ଶିଖିପାରିବେନି। କିନ୍ତୁ ତା ପାଇଁ ହେଲେ ଗୁରୁମାନେ ରହିବାର ଆବଶ୍ୟକତା ଅଛି, ନିଜ ଦେହକୁ ଜଗିବାର ଅଛି। ତ ଏଇ 55 ବହୁତ କମ୍ ବୟସରେ ଚାଲିଗଲେ ବହୁତ ଦୁଃଖର କଥା। ଆଉ ସେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ଭାରତ ବାହାରେ ବହୁତ ଗାୟନ କରିଛନ୍ତି, ଏବଂ ତାଙ୍କର ବହୁତ ନାଁ ଅଛି। ଦେଖନ୍ତୁ ତାଙ୍କର ବହୁତ ଗୀତ ଅଛି, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ତ ବହୁତ ରାଗଦାରୀ ସେ ଗାଆନ୍ତି, ଏବଂ ତା ଭିତରେ ଜବ ୱି ମିଟ୍ର ମୁଁ ଯାହା ଜାଣିଛି, ଆଓଗେ ଜବ ତୁମ ସଜନା, ତାଙ୍କ ଗୀତଟି ବହୁତ ମାନେ ପପୁଲାର ହେଇଥିଲା। ଆପଣ ଜାଣିଥିବେ, ମୁଁ ତ ଆପଣ ଜାଣିଥିବେ ସେ ଗୀତ ତ ମୁଁ ତ ଗାଏନି, ବଡ଼ ବଡ଼ ଗୁରୁ ଅଛନ୍ତି ତାଙ୍କୁ ସେ ଗାଇବେ। ତାଙ୍କ ଗୀତ ହେଉଛି ଆଓଗେ ଜବ ତୁମ ସଜନା, ଏମିତି ବହୁତ ବଢ଼ିଆ ଗାଆନ୍ତି, ଆପଣ ଦେଖିପାରିବେ ତାଙ୍କର ସବୁ ଗୀତ। ସବୁଠୁ ବଡ଼ କଥା ହେଉଛି ଏ ନୂଆ ବର୍ଷ ଚାଲିଛି, ମାନେ ଜାନୁଆରୀ ଚାଲିଛି, 2024 ଆରମ୍ଭରେ ବଡ଼ ଜ୍ଞାନୀ ଗୁଣୀ ଜଣେ ମହାନ ବ୍ୟକ୍ତି ଚାଲିଗଲେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ସବୁଠୁ ବଡ଼ ଦୁଃଖର କଥା। ଦେଖନ୍ତୁ ସେଇଟା ତ ଆମେ କହିପାରିବାନି, ପ୍ରତିଟି ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସମସ୍ତଙ୍କ ପାଇଁ ସୁଖପ୍ରଦ ହଉ, କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ଦୁନିଆ, ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ଜଣେ ମହାନ ବ୍ୟକ୍ତିଙ୍କୁ ହରେଇ ବସିଛୁ, ଏଇଟା ବହୁତ ଆମକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ତାଙ୍କ ଗୋଟେ ଅପୂରଣୀୟ କ୍ଷତି, କାହିଁକିନା 55, ଆହୁରି ବୋଧ ହୁଏ ଆମର ଆଶା ଥିଲା, ମାନେ ସମସ୍ତଙ୍କର ରହିଥିବ କି ଆଉ 20-30 ସେ ଗାୟନ କରିବେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ। ହିନ୍ଦୁ ଆଜିକାଲି ତ ଯୁବପିଢ଼ି ମାନେ ପାଶ୍ଚାତ୍ୟ ସଙ୍ଗୀତକୁ ଏମିତି ଭାବରେ ଜାବୁଡ଼ି ଧରିଲେଣି, ନିଜର ପରମ୍ପରା, ନିଜର ସଙ୍ଗୀତ, ନିଜର ଯେଉଁ ସଙ୍ଗୀତରେ ଆମକୁ ଶାନ୍ତି ମିଳେ, ଯେଉଁ ସଙ୍ଗୀତରେ ଆମର କଷ୍ଟ ଲାଘବ ହୁଏ, ଯେଉଁ ସଙ୍ଗୀତରେ ଆମେ ପ୍ରାରମ୍ଭରେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷାଦାନ କରନ୍ତି। ତେଣୁ ଶାସ୍ତ୍ରୀୟ ସଙ୍ଗୀତ ଛାଡ଼ିକି ବଞ୍ଚିପାରିବାନି। ସେ ଶାସ୍ତ୍ରୀୟ ସଙ୍ଗୀତର ଜଣେ ଦିଗ୍ଗଜ କଳାକାର, ଜଣେ ଗୁଣୀ କଳାକାର, ଜଣେ ଉସ୍ତାଦ, ମାନେ ମଣିଷ ଯଦି ଜଣେ ଚାଲିଯାଏ, ତାହେଲେ ଶାସ୍ତ୍ରୀୟ ସଙ୍ଗୀତକୁ ନିଶା ଓ ପେଶା କରୁଥିବା କଳାକାରମାନଙ୍କର କଷ୍ଟ କେଉଁଠି ନା କେଉଁଠି ହୃଦୟରେ ବହୁତ ଆସେ। ହଁ, ଆମେ କମ୍ପୋଜିସନରେ ବହୁତ ବାଜୁ, ଏବଂ ତାଙ୍କର ମୁଁ ତାଙ୍କ ସଂସ୍ପର୍ଶରେ ବି ଆସିଥିଲେ ଆମର ଛନ୍ନିନାଥ ଫେଷ୍ଟିଭାଲ ଓ ଏମିତି ଆମର ରାଜାରାଣୀ ଫେଷ୍ଟିଭାଲ, ଶାସ୍ତ୍ରୀୟ ସଙ୍ଗୀତ ଫେଷ୍ଟିଭାଲ, ସେ ଫେଷ୍ଟିଭାଲରେ ଉସ୍ତାଦ ରଶିଦ ଖାଁ ଆସିଛନ୍ତି, ଗାୟନ ବି କରିଛନ୍ତି, ବହୁତ ବଢ଼ିଆ ଗାଆନ୍ତି, ବହୁତ ଗାମ୍ଭୀର୍ଯ୍ୟ ଗଳା ତାଙ୍କର, ମାନେ ସେଭଳି ଗଳା ବୋଧହୁଏ ବିରଳ, ସମସ୍ତଙ୍କ ପାଖରେ ମିଳେନି, ସମସ୍ତେ ବହୁତ ଭଲ ଭଲ ଗାୟକ ଅଛନ୍ତି, କିନ୍ତୁ ରଶିଦ ଖାନ ଗୋଟେ ସ୍ୱତନ୍ତ୍ର ତାଙ୍କର ଶୈଳୀ, ନିଜସ୍ୱ ଶୈଳୀ, ଏବଂ ତାଙ୍କର ଗାୟନ ଶୈଳୀ ଯେଉଁ ଗାମ୍ଭୀର୍ଯ୍ୟତା ଆଉ କେଉଁଥିରେ ବୋଧେ ଦେଖାଯିବନି, ଅପୂରଣୀୟ କ୍ଷତି। ଆମେ ତ ଦେଖୁ, ଆମେ ତ ସେ ବଡ଼ ଗୁରୁ, ତାଙ୍କ ସହିତ ଯେଉଁମାନେ ବଜେଇବା ପାଇଁ ଆକମ୍ପାନି କରିବା ପାଇଁ ଆସନ୍ତି, ବହୁତ ଦିଗ୍ଗଜ କଳାକାର, ବହୁତ ଗୁଣୀ କଳାକାର, ତେଣୁକରି ତାଙ୍କ ବିଷୟରେ ମୁଁ କିଛି କହିପାରିବିନି। ଏତିକି କହିବି ଯେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ବଡ଼ ଝଟକା ଗୋଟେ ଲାଗିଛି, ଏବଂ ଯେଉଁମାନେ ଶିଷ୍ୟମାନେ ଅଛନ୍ତି ଏବଂ ଆମେ
मानक पर जो मैंने शास्त्रीय संगीत शिक्षा दान कर शास्त्रीय संगीत को नहीं पेशा करसा सहित बंचुंट शास्त्रीय संगीत बिना कौन जिन भल लगे से गोटे बहुत बड़ दुखर समय बर्तमान चलो बर्तमान बहुत कष्ट देखिए।